ସୋ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ। ସୋ ଏବେ ବର୍ତ୍ତମାନ ଗାଧପା ସବୁ ସରିଲାଣି, ତ ଏବେ ବର୍ତ୍ତମାନ ଆମେ ବ୍ଲଗିଂ ପାଇଁ ବାହାରୁଛୁ। ଆଜି ଖାସ କରି ଲିଜା ମୋ ସହିତ ଏବେ ନାହାନ୍ତି, କାହିଁକିନା ତାଙ୍କ ଟିକେ ଦେହ ଟିକେ ଖରାପ ଅଛି। ସୋ ଆଜିର ବ୍ଲଗିଂ ମୋ ସହିତ ଲିଜାଙ୍କ ଭାଇ ମିଶିଯିବେ। ସୋ ଆମେମାନେ ବାଇକ୍ରେ ଯିବୁ, ଦେନ୍ ଆପଣଙ୍କୁ ମାନେ ବହୁତ ଭଲ ଭଲ ପ୍ଲେସ୍ ଯାହା ବି ଅଛି ଦେଖେଇବୁ, ଆଉ ଆଜିର ଦିନଟା କେମିତି କଟିବ କେମିତି ହବ ପୁରା ମଜା ନବା। ଆଉ ତା ସହିତ 100% ସିଓର ଯାହା ବି ମିଳୁଛି, କାହିଁକି ନା ପେଟ ଭିତରେ ବହୁତ ଗୁଡା ମୂଷା ଟିକ୍ ଚିକ୍ ହଉଛନ୍ତି, ତ ସେମାନଙ୍କୁ ଟିକେ ମାନେ ଶାନ୍ତ କରେଇବା, ଅର୍ଥାତ କିଛି ଖାଇନବା। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣୁ, ତୋଷି ବି ପଳି ଆସିଲେଣି। ସୋ ଏବେ ଜଷ୍ଟ ବାଇକ୍ରେ ଆସୁଥିଲୁ, ସୋ ମାନେ ଏବେ ଯୋଉ ପାହାଡ଼ଟା ଦେଖୁଛନ୍ତି, ଏ ପାହାଡ଼ଟାକୁ ଆମେ 100% ପକ୍କା ଯିବା। ତୋ ମାନେ ଆପଣ ଆକ୍ଚୁଆଲି ଏବେ ଜଣାଇବାକୁ ମୁଁ ମାନେ କହୁଛି, ତୋ ଏଇ ବାଇକ୍ରେ ବୁଝିଲେ ଟିକେ ପୁରୁଣା ଅଛି, ଟିକେ ସାଉଣ୍ଡ ହଉଛି, ଆଉ ଟିକେ ଧରଧଟ ବହୁତ ଜୋରରେ ମାତ୍ର ହଉଛି, ତଥାପି ଏଇ ବାଇକ୍ରେ ହିଁ ଆମେ ଯିବୁ। ତୋ ଦେଖିବା ତୋ ଯିବାର ମାନେ ମଜାଟା କୋଉ ଟାଇପ୍ର ହଉଛି। ଓକେ, ପୁରା ଘଞ୍ଚ ଜଙ୍ଗଲ ଏରିଆଟା ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ବାହାରୁଛୁ। ସୋ ଆଗରେ ଗୋଟେ ମନ୍ଦିର ବି ଅଛି, ଛୋଟ ମନ୍ଦିରଟି ଗୋଟେ ଅଛି ମାଙ୍କର ମନ୍ଦିର, ନହେଲେ ହନୁମାନ ଭଗବାନଙ୍କ ମନ୍ଦିର ହେଇଥାଇପାରେ। ସୋ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ମୋର ଏଇଟା, ଦେଖାଯାଉ ଆପଣ ଦେଖିପାରୁଥିବେ ମନ୍ଦିରଟାକୁ। ତ ବହୁତ ଗୁଡ଼ାଏ ମାନେ ଘଞ୍ଚ ଜଙ୍ଗଲ ପୁରା ଭରିରି ଅଛି, ତ ଏଇଠି ମାନେ ଶୁଣିବାକୁ ମିଳୁଛି କଣ ଭାଲୁ ବି ବାହାରନ୍ତି। ତ ମୁଁ ଆପଣଙ୍କୁ ଭାଲୁ ତ ଦେଖେଇ ପାରିବିନି, କାହିଁକିନା ଫାର୍ଷ୍ଟ ଭାଲୁ ବାହାରିଲେ ମୁଁ ହିଁ ଯାଇବି। ତୋଷିତ କଣ ମତେ କହୁଥିଲେ, ସବୁ ଭାଲୁ ଏବେ ବାହାରନ୍ତିନି, ତ ସନ୍ଧ୍ୟା ଟାଇମ୍ରେ ହିଁ ବାହାରନ୍ତି। ଏଲି ଦେଖିପାରୁଥିବେ ବହୁତ ବଡ ଜଙ୍ଗଲ ବି ଅଛି। ସୋ ଜଙ୍ଗଲରେ ତ ମଜା ଆମେ ନଉଛୁ ବର୍ତ୍ତମାନ, ତ ଭାଲୁର ମଜା ନେବାକୁ ଚାହୁଁନୁ। ତ ଆଗକୁ ଆହୁରି ଦେଖିବା କିଛି ଭଲ ଲୋକେସନ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲୋକେସନ ଦେଖାଉଛି। ସୋ ମେନ୍ ରୋଡ୍ ଛାଡ଼ିରେ ଆମେ ଏମିତି ଗୋଟେ ଛୋଟ ରାସ୍ତା ଦେଇ ପଳେଇ ଆସୁଛୁ। ସୋ ଆସିଲା ବେଳେ ମୁଁ କହୁଥିଲି ନା, ଆମେ ଯୋଉ ବାଇକ୍ରେ ଆସୁଛୁ ସେଟା ଟିକେ ଧଡ଼ଧଡ଼ ଖଡ଼ଖଡ଼ ଫଡ଼ଫଡ଼ ହଉଛି ବୋଲି, ଟିକେ ନାଇଁ ବହୁତ ମାତ୍ରାରେ। ବର୍ତ୍ତମାନ ଆମର ବାଇକ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସୋ ତୋଷିତ ବାବୁ ବାଇକ୍ କୁ ଠିଆ କରିକି କିଛି କରେଇଲେ, ସୋ ବର୍ତ୍ତମାନ ତାଙ୍କ ଷ୍ଟାର୍ଟ କରିଲେ ଭାବୁଛନ୍ତି, ମେ ବି ଭଗବାନଙ୍କ ଦୟାରୁ ଷ୍ଟାର୍ଟ ହେଇଯାଉ। ସୋ ରେଡି ତୋଷିତ? ହଁ, ପକ୍କା କନଫର୍ମ ହେଇଗଲା, ଗୁଡ୍। ସୋ ମୁଁ ଆପଣଙ୍କୁ ଦେଖେଇ ଦଉଛି, ବହୁତ ବଢିଆ ମସ୍ତ ଜାଗା ଅଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ଆପଣ ଆଗରୁ କହିଥିଲେ ମୂଷା ଦୌଡ଼ୁଥିଲେ ଆଲି, ଓକେ, ତ ଖିଆ ପିଆ ସରିଲୁଣୁ। ତ ଏବେ ବର୍ତ୍ତମାନ ବର୍ଷା ବହୁତ ଜୋରରେ ହଉଛି, ମାନେ ବହୁତ ଜୋର ବି ଏତେ ବି ଜୋର ବି ହଉନି। ତ ଗୋଟେ ଗଛ ମାନେ ସାଇଡ୍ରେ ଆମେ ରହିଯାଇଛୁ, ତ ବର୍ତ୍ତମାନ ଦେଖିବା କ'ଣ ହଉଛି କ'ଣ ନାହିଁ, ବର୍ଷା ଛାଡ଼ିଲା ପରେ ଆମେ ବାହାରୁଛୁ। ତ ଆଜି ମୁଁ ଆପଣଙ୍କୁ କମ୍ୟୁନିକେଟ୍ କରିଦେଲି ପାହାଡ଼ ନେବା ପାଇଁ, ମାତ୍ର ବର୍ଷା ହଉଛି, ତ ସେଥିପାଇଁ ମେ ବି ଯଦି ପଥର ଓଦା ଥିବ ସୋ ଟିକେ ରିସ୍କ ଅଛି, ଆଉ ରିସ୍କ ଉଠାଇବାଟା ବି ଠିକ୍ ନୁହଁ। ତ ଦେଖୁଛି ଯଦି ପଥର ଓଦା ଯଦି ନଥିବ ତାହେଲେ ଆପଣଙ୍କ ପାଖ ସହିତ ପାହାଡ଼କୁ ଯିବି, ବ୍ଲକିଂ କରିବି, ଆଉ ଆପଣମାନଙ୍କୁ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବି। ଓକେ, ଆପଣ ସମସ୍ତେ ଜାଣିଥିବେ ସବୁ ବର୍ତ୍ତମାନ ବର୍ଷା ବହୁତ ଜୋର ହଉଛି, ମୁଁ ଦେଖେଇବି ଦେବି ଆପଣମାନଙ୍କୁ ବର୍ଷା କୋଉ ଟାଇପ୍ର କୋଉ ରେଞ୍ଜ ରହୁଛି। ସୋ ଆମେ ଯିବାଟା ବି ଅସମ୍ଭବ ହେଇସାରିଲାଣି, ତ ଲିଜାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଗୋଟେ ନିଆଯାଉଛି, କାହିଁକିନା ଲିଜା ତାଙ୍କେ ତାଙ୍କ ବାପାଙ୍କ ଆଉ ମାମାଙ୍କ ମ୍ୟାରେଜ୍ ଆନିଭର୍ସରୀରେ ଗୋଟେ ଫୋନ୍ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତ ତାଙ୍କେ ଦଉଛନ୍ତି, ତାଙ୍କ ଭାଇ ବି ଆସୁଛନ୍ତି, ଫୋନ୍ ସହିତ କଥାବାର୍ତ୍ତା ହଉଛନ୍ତି, ମାନେ କୋଉ ରେଞ୍ଜରେ ଆସୁଛି କ'ଣ। ତ ସେ ଫୋନ୍ ଦେଖାଅ, ତ ସେ ଫୋନ୍ ବି ଦେଖାଉଛନ୍ତି, ସୋ ଏଇ ଫୋନ୍ଟା ତାଙ୍କେ ନେବା ପାଇଁ ମାନେ ରେଡି ହେଇଛନ୍ତି। ସୋ ତାଙ୍କେ ନଉଛନ୍ତି କି ନାହିଁ ତ ଆମେ ଜାଣିବା, କିନ୍ତୁ ଫୋନ୍ର ରେଟ୍ ବି ବହୁତ କମ୍ ଅଛି ବୁଝିଲେ। ତ ଯାହା ବି ହଉଛି ହଉ, ଫୋନ୍ ତ ନେବାଟା ହିଁ ନେବା, ଆଉ ତା ସହିତ ଫୋନ୍ ଯଦି ନେଉଛି ତାହେଲେ ପାର୍ଟି ତ ପକ୍କା, ତ କେକ୍ ଫେକ୍ ତ କାଟା ହିଁ ହବ, ତ ଦେଖାଯାଉ କ'ଣ ହଉଛି। ଓକେ, ସୋ ବର୍ଷାରେ ବହୁତ ମାନେ କାଚିଡ଼ା ହେଇସାରିଲାଣି, ସୋ ବର୍ଷାରେ ଏବେ ଜଷ୍ଟ ଛାଡ଼ିଲା। ସୋ ମୁଁ ଏବେ ଆପଣମାନଙ୍କୁ ଦେଖୁଛି ବର୍ଷାର ଭିୟୁଟା ବୁଝିଲେ, ସମସ୍ତେ ଦେଖୁଥିବେ ସୋ ମାନେ ବର୍ଷା କୋଉ ମାତ୍ରାରେ ହଉଛି। ଓକେ, ତ ମୁଁ ଆପଣଙ୍କୁ ଦେଖଉଛି
ଭାଇଜାଙ୍କ ଭାଇ ଯୋଉ ଅଛନ୍ତି ତୋଷିତ ତ ତାଙ୍କେ ବର୍ତ୍ତମାନ ଫୋନ ଚେକ୍ କରୁଥିଲେ ତାଙ୍କ ଫୋନ ମାନେ ଆକ୍ଚୁଆଲି ଠିକ ହେଇଛି କି ନାହିଁ ତ ଦେଖାଯାଉ କଣ ହଉଛି ତ 100% ନେବାର ତ ଚାନ୍ସେସ ବହୁତ ଅଧିକ ଅଛି ନଉଛନ୍ତି ତାହେଲେ ଆପଣ ମାନଙ୍କୁ ମୁଁ ଫୋନ ବି ଦେଖେଇଦେବି ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ଷା ହଉଛି ତାହେଲେ ବର୍ଷାରେ ବି ଗୁପଚୁପର ମଜା ନିଆଯାଉଛି ବହୁତ ଭରି ଭରି ଦଉଛନ୍ତି ମାନେ ସୁନ୍ଦରଗଡ଼ ଏରିଆରେ ବରହମପୁର ଏମିତି ମିଳେନି ତ ଯୋଉଟା ବି ହଉଛି ହଉ ଖାଇବା ତ ମଜା ନେବାର ଅଛି ନା ଫ୍ରେଣ୍ଡ ବର୍ତ୍ତମାନ ଆମେ ଆକ୍ଚୁଆଲି ମାନେ ଘରକୁ ପଳେଇ ଆସୁଛୁ କାହିଁକିନା ଆପଣ ଦେଖୁଥିବେ ମାନେ ସୂର୍ଯ୍ୟ ଭଗବାନ ବି ଦେଖୁନାହାନ୍ତି ଆମ ମାନଙ୍କୁ କାହିଁକିନା ପୁରା ମେଘ ପୁରା ଢାଙ୍କିରି ରଖିଛି ଟୋଟାଲ ଆକାଶରେ ତ ତୋଷିତଙ୍କର ମୋର ମାନେ ନିଜେ ମାନେ ମେଣ୍ଟାଲି ପ୍ରିପାରେସନ ହେଲୁ ଘରକୁ ପଳେଇବାଟା ହିଁ ଭଲ ହବ କାହିଁକିନା ସାଙ୍ଘାତିକ ବର୍ଷା ବି ହେଲାଣି ଆଉ ଏବେ ପାଗ ବି ବହୁତ ଖରାପ ହେଇଯାଇଛି ତୋ ସବୁଠୁ ବଡ କଥା ହେଲା ଲିଜାଙ୍କ ପାଇଁ ତ ମୋବାଇଲ ସରପ୍ରାଇଜ ହିଁ ରହିଛି ମାନେ ଆକ୍ଚୁଆଲି ମୋବାଇଲ ଲିଜାଙ୍କ ପାଇଁ ହିଁ ନୁହଁ ତାଙ୍କ ଡାଡିଙ୍କ ପାଇଁ ତ ତା ସହିତ ମାତ୍ର ଅଛି କିଛି ମଜାଦାର ଏଇ ଗୁପଚୁପର ବ୍ଲାକ୍ ପଲସନ ଅଛି ଆପଣ ଦେଖିପାରୁନଥିବେ ତ ଏଇଠି ଅଛନ୍ତି ତୋଷିତ ଅଛନ୍ତି ବୁଝିଲେ ତ ଦେଖାଯାଉ କଣ ହଉଛି ଘରେ ଆସିଲା ପରେ ଗୁପଚୁପର ପାର୍ଟିର ମଜା କୋଉ ଟାଇପ୍ର ନେଉଛେ କଣ ଆଉ ସେଥିପାଇଁ ଆଉ ଖାସ କରି ଆପଣ ଭାବୁଥିବେ ବର୍ତ୍ତମାନ ଆମେ ଏଇଠି ଗାଡି କାହିଁ ଷ୍ଟପ୍ କରି ରଖୁଛୁ ଆକ୍ଚୁଆଲି ତୋଷିତ ଅଛନ୍ତି ଲିଜାଙ୍କ ଭାଇ ତାଙ୍କୁ ଏକ ନମ୍ବର ଲାଗୁଛି ବୁଝିଲେ ସେଇଥିପାଇଁ ଆମେ ଗାଡି ଅଟକିଛୁ ସେ ଏକ ନମ୍ବର କରିସାରିଲା ପରେ ଘରକୁ ଯିବୁ ଓକେ ତ ଫ୍ରେଣ୍ଡ ବର୍ତ୍ତମାନ ଆମେ ଅଲରେଡି ବାହାରି ପଡ଼ିଲୁଣୁ କାହିଁକି ନା ତୋଷିତଙ୍କର ଏକ ନମ୍ବର ସରିଗଲା ଏବେ କିଏ ଜାଣିଛି ଗୁପଚୁପ ଖାଇଲା ପରେ ଦୁଇ ନମ୍ବର ବି ହେଇଯିବ ଯୋଉଟା ବି ହଉଛି ହଉ ତ ଆମେ ତ ଗୁପଚୁପର ମଜା ନେବାଟା ହିଁ ନବୁ ତ ବର୍ତ୍ତମାନ ଦେଖୁଛନ୍ତି ପୁରା ହରିଆଲି ହେଇଠି ଅଛି ବହୁତ ମଜା ଭିୟୁ ବି ଆସୁଛି ଓକେ ତ ବର୍ତ୍ତମାନ ଏନ୍ଜୟ କରିବା ଆମେ ଗୁପଚୁପ ପାଇଁ ଫ୍ରେଣ୍ଡ ତ ଫାଇନାଲି ବର୍ତ୍ତମାନ ଆମେ ଲିଜାଙ୍କ ଘରେ ପହଞ୍ଚିସାରୁଛୁ ତାଙ୍କ ବାରିରେ ଅଛୁ ତ ବାହାରେ ଯୋଉ ଥିଲା ଗାଈ ଗୁହାଳ ସେଇଟା ତାଙ୍କର ବାରିଟା ମେ ବି ମୋର ଲିଜାଙ୍କ ଭାଇ ଛାଡ଼ିବେନି ଫାଷ୍ଟରେ ବାଡ଼େଇ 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 ଘରୁ ଗାଡ଼ିବେ ବୁଝିଲେ ଓକେ ମୋର କିଛି ବି ନୁହଁ ତ ମୁଁ ଆପଣଙ୍କୁ କହିଦେବାର ଅଛି ତ ବର୍ତ୍ତମାନ ଲିଜାଙ୍କ ଭଉଣୀ ବି ଆସିଛନ୍ତି ସେ ମାନେ ପୁରା ମାନେ ଆପଣ ଦେଖିଥିବେ ପୁତିନା ମୁତିନା ଗୁତିନା ରାମାୟଣ ମହାଭାରତରେ କଂସର ଭଉଣୀ ଯାହା ଥିଲେ ବି ତାଙ୍କେ ଗୁପଚୁପ କୋଉ ଟାଇପ୍ର ଖାଉଛନ୍ତି ଆଉ ଲିଜା ତାଙ୍କଠୁ ବଡ ଆହୁରି ପୁତିନା ଗୋଟେ ବୁଝିଲେ ସିଏ ତ ମାନେ ଏକା ସାଙ୍ଗେ ଗୋଟେ ପାଠ ଗୋଟେ ଗୁପଚୁପ ପୁରେଇବେନି ଦିଟା କି ତିନିଟା ପୁରେଇବେ ତ ସେଇଟା ଆମେ ଦେଖିବା ହେଲା ନିଶ୍ଚୟ ତାଙ୍କ ଭାଇ ତ କେତିକି ହେଲ୍ଦି ଅଛନ୍ତି ଆପଣ ଦେଖୁଛନ୍ତି ଗୋଟେ ଗୁପଚୁପ ଦୁଇ ତିନି ପୁରଉଥିଲେ ବାଟରେ ଏକ ନମ୍ବର ଆଉ ଦୁଇ ନମ୍ବର କରିସାରିଲେଣି ଏବେ ତିନି ନମ୍ବର ମେ ବି କରିବେ ତ ହାଇ ଫ୍ରେଣ୍ଡ ଆକ୍ଚୁଆଲି ସରି ଆମେ ଆସିଲା ପରେ ମାନେ ବର୍ଷାରେ ବହୁତ ଜୋରରେ ମାନେ ଓଦା ହେଇଯାଇଥିଲୁ ସୋ ଟିକେ ରେଷ୍ଟ ନେଲୁ ଯେତେବେଳେ ଉଠିଲୁ ତୋଷି ଚିହ୍ନିଛନ୍ତି ଭଲସେ ସେଇଠି ଅଛନ୍ତି ପିଙ୍କୁ କାକା ପିଙ୍କୁ କାକା ହାଇ କୁହନ୍ତୁ ଗୁପଚୁପ ଆଉ ନାହିଁ ଯେତିକି ଥିଲେ ନା ପୁତିନା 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 ତାକୁ ପୁରା ଗୁପଚୁପକୁ ଗୁଣ୍ଡ କରିଦେଇଛନ୍ତି ସୋ ସରି ସୋ ସେଥିପାଇଁ ସେ ଗୁପଚୁପ ପାର୍ଟି ମୁଁ ଆପଣ ଦେଖେଇ ପାରିଲିନି ନେକ୍ସଟ ବ୍ଲଗିଂରେ ପକ୍କା ମୁଁ ଆପଣଙ୍କୁ ଦେଖେଇବି ଓକେ ସୋ ବର୍ତ୍ତମାନ ମୁଁ ରହିଲି ସୋ ତୋଷିତ ଆଉ ପିଙ୍କୁ କାକାଙ୍କୁ ଥ୍ୟାଙ୍କ ୟୁ କହୁଛି ସୋ ସେ ବି ଆମମାନଙ୍କ ସହିତ ଜଏନ୍ ହେଲେ ବର୍ତ୍ତମାନ ଆମ ଖଟରେ ବି ଶୋଇଛୁ ମସୁରୀ ଦେଇଛି ଦିନରେ ବି କାହିଁକିନା ବର୍ଷା ହଉଛି ଆଉ ଆପଣ କହିଥିଲେ ପଶ୍ଚିମ ଓଡ଼ିଶାର ମଶା ଗାଡ଼ି ନୁହଁ ଏଡ଼େ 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 ବହୁତ ବଡ଼ ଜାଗା ହାତୀପୁରିଆ ସୋ ଯୋଉଟା ବି ହଉଛୁ ରହିଲୁ ବାଏ ଜୟ ମା ସମଲେଇ ଜୟ ମା ରାମଚଣ୍ଡୀ ଜୟ ଜଗନ୍ନାଥ।